ସିଭିୟର ସାଇକ୍ଲୋନର ରୂପ ନେଇପାରେ ସମ୍ଭାବ୍ୟ ବାତ୍ୟା। ବିଭିନ୍ନ ମଡେଲର ଆକଳନ ବଢ଼ାଇଲା ଭୟ। ତର ଡେଟ୍ ୱାଇଜ୍ ହେଲ୍ପ କରୁଛି ସକାଳ ଅବଜରଭେସନ୍, ସନ୍ଧ୍ୟା ଅବଜରଭେସନ୍ ଏବଂ ଗୋଟିଏ ମଡେଲରୁ ଅନ୍ୟ ମଡେଲ, ସେଥିପାଇଁ ଇଣ୍ଟେନ୍ସିଫିକେସନ୍ ପ୍ରାୟ ଅଧିକାଂଶ ମଡେଲ ଦେଖୁଛନ୍ତି। ଏଇଟା ଘନୀଭୂତ ହେଉଛି ଏବଂ ସାଇକ୍ଲୋନ୍ ଷ୍ଟେଜ୍ ଯାଉଛି। ମିଆଁମାର ଓ ବାଂଲାଦେଶ ଉପକୂଳ ମୁହାଁ ହୋଇପାରେ ବାତ୍ୟା। ଝାରସୁଗୁଡ଼ାରେ ନିର୍ବାଚନ ପୂର୍ବରୁ ରକ୍ତମୁଖା ବିଜେଡି, ଟଙ୍କଧରଙ୍କ ପରେ କୁସୁମ ଜେଠେଙ୍କ ଉପରେ ଆକ୍ରମଣ। ବିରୋଧୀଙ୍କ ଅଭିଯୋଗ ସବୁ ଜାଣିଶୁଣି ବି ପୋଲିସ ପ୍ରଶାସନ ଚୁପ। ରାଇସିନା ହିଲ୍ସରୁ ରାଷ୍ଟ୍ରପତିଙ୍କ ରାଇରଙ୍ଗପୁରକୁ ଯାତ୍ରା। ଜନ୍ମମାଟି ମୟୂରଭଞ୍ଜରେ ମ୍ୟାଡାମ ପ୍ରେସିଡେଣ୍ଟଙ୍କୁ ଜୋରଦାର ସ୍ୱାଗତ। ଏସବୁ ଖବର ସହ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ଆଜି ପ୍ରାଇମ ଓଡ଼ିଶା।